ଗୋଲାପ ଗଛ ପାଇଁ ମାଟି ପ୍ରସ୍ତୁତି। ଚାଲନ୍ତୁ ଆଜି ଜାଣିବା ଗୋଲାପ ଗଛକୁ ଲଗାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି ମାଟିର ଦରକାର। କିଛି ଦିନ ପୂର୍ବରୁ ମୁଁ ଏହି ଗୋଲାପ ଗଛର କିଛି ଡାଳ କାଟିକି ଲଗେଇଥିଲି। ପ୍ରାୟତଃ 2 ମାସ ପାଖାପାଖି ହେଇଗଲାଣି। ଏବେ ସେ ଡାଳରେ କିଛି ଗ୍ରୋଥ୍ ବି ଆସିଗଲାଣି। ଚାଲନ୍ତୁ ଆଜି ସେଇ ଡାଳକୁ ଲଗାଇବା। ପ୍ରଥମେ ତ ମୁଁ ନେଇଛି ଏଥିରେ ମୋର ପୁରୁଣା ଗ୍ରୋ ବ୍ୟାଗ୍ରେ ଥିବା ମାଟି। ଦେଖିପାରୁଥିବେ ଏଥିରେ ଜିଆ ଗୁଡ଼ିକ ବି ଅଛନ୍ତି। ଏହି ମାଟି ଗୁଡ଼ିକ ଟିକେ ଭଲସେ ଗୁଣ୍ଡା କରିଦେବେ। ଗୁଣ୍ଡା କରିଦେବା ପରେ ଏଥିରେ ଆମେ ଯାହା ଯାହା ଦରକାର ତାକୁ ସବୁ ମିଶାଇବା। ମାଟି ଗୁଡ଼ିକ ଶୁଖିଲା ରହିବା ଦରକାର। ମାଟି ଗୁଡ଼ିକ ମୋର ପୁରୁଣା ଗ୍ରୋ ବ୍ୟାଗ୍ରେ ଥିଲା। ସେଥିରେ କ'ଣ ହେଇଛି, ମାଟି ତଳୁ ଜିଆ ଗୁଡ଼ିକ ସବୁ ଉଠିକି ସେ ମାଟି ଭିତରେ ରହିଯାଇଛି। ସେକେଣ୍ଡରେ ମୁଁ ନେବି ଏଠି ଅଣ୍ଡାର ଖୋଳା। ମୋର ଘରେ ଯେଉଁ ଅଣ୍ଡା ଗୁଡ଼ିକ ମୋର ୟୁଜ୍ ହୁଏ ତା'ର ଖୋଳା ଗୁଡ଼ିକ ମୁଁ ରଖିଦିଏ। ମୋର ଘରେ ତିଆରି ୟାକୁ ହେଇଛି। ଥାର୍ଡ଼ରେ ଇଏ ହେଉଛି ସୋରିଷ ପିଡ଼ିଆ, ପ୍ରାୟ ମୁଠେ ପାଖାପାଖି ସୋରିଷ ପିଡ଼ିଆ ଆପଣ ଦେବେ। ଯେହେତୁ ମୁଁ ଗୋଟେ ଗଛ ପାଇଁ ତିଆରି କରୁଛି ତେଣୁ ମୁଠେ ଯଥେଷ୍ଟ। ଫୋର୍ରେ ମୁଁ ଦେଇଛି ଏଠି ଗୋବର ଘଷି। ଯେହେତୁ ମୋ ପାଖରେ ଗୋବର ଖତ ନାହିଁ ତେଣୁ ମୁଁ ଏଇ ଘଷି ଗୁଡ଼ିକ ଗୁଣ୍ଡା କରିକି ଦେଇଦେଇଛି। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ମାଟି ଗୁଡ଼ିକ ଭଲ ଭାବରେ ମିଶାଇଲା ପରେ ଆକୁ ଆମେ ଗ୍ରୋ ବ୍ୟାଗ୍ରେ ଦେବା। କିନ୍ତୁ ମାଟି ଗୁଡ଼ିକ ଭଲସେ ମିଶାଇବା ଦରକାର। ଯେଉଁଗୁଡ଼ିକ ଦିଆହେଇଛି ଯେଉଁ ଅଣ୍ଡା ଖୋଳା ଆଉ ଘଷି ବା ସୋରିଷ ପିଡ଼ିଆ ସେଗୁଡ଼ିକ ଭଲରେ ମିଶିବା ଦରକାର। ତେଣୁ ଆପଣ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲା ପରେ ଆକୁ ଆପଣଙ୍କର ଯେଉଁ ବି କଣ୍ଟେନର୍ ବା ପଟ୍ରେ ଲଗାଇବେ ସେଥିରେ ଆକୁ ଫିଲ୍ କରିଦେବେ। ଏବେ ଚାଲନ୍ତୁ ଆକୁ ମୋର ଗ୍ରୋ ବ୍ୟାଗ୍ରେ ଫିଲ୍ କରିବା। ଏ ହେଉଛି ମୋର 6 ଇଞ୍ଚ ପାଖାପାଖି ଗ୍ରୋ ବ୍ୟାଗ୍, ଯେଉଁଥିରେ ମୁଁ ମୋର ଗଛକୁ ଲଗାଇବି। ତେଣୁ ଏଥିରେ ଫିଲ୍ କରିଦେଇଛି। ଆପଣ ପୁରା ଫୁଲ୍ କରିବେନି, ହାଫ୍ ଫିଲ୍ କରିବେ। ଏବେ ମୁଁ ଯେଉଁ ଡାଳଟି ଲଗାଇଥିଲି ସେଥିରେ ଗ୍ରୋଥ୍ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏବେ ତାକୁ ଏଥିରୁ କାଢ଼ିବା। ଏଥିରେ ମୁଁ 3-4ଟି ଡାଳ ଲଗାଇଥିଲି କିନ୍ତୁ ସବୁର ଗ୍ରୋଥ୍ ତ ଆସିନାହିଁ, କିନ୍ତୁ ଗୋଟିଏ ଡାଳରେ ଭଲ ଭାବରେ ଗ୍ରୋଥ୍ ଆସିଛି। ତେଣୁ ଆକୁ ଦେଖିବା କେମିତି ଭାବରେ ତା'ର ଗ୍ରୋଥ୍ ହେଇଛି। ଇଏ ଦେଖନ୍ତୁ ମୋର କେତେ ସୁନ୍ଦର ଭାବରେ। କିଛି ଲୋକ କୁହନ୍ତି କି ହାଇବ୍ରିଡ଼୍ ଗୋଲାପର ଡାଳ ଲାଗେନି, କିନ୍ତୁ ମୋର ଗ୍ରୋଥ୍ ଦେଖନ୍ତୁ। ଆକୁ ଏବେ କ'ଣ କରିବା, ଆପଣ ଯେଉଁ ହାଫ୍ ଫିଲ୍ କରିଥିଲେ ମାଟିରେ ଲଗାଇଦେବେ। ଲଗାଇଦେଲା ପରେ ଆଉ ହାଫ୍ ସେଥିରେ ଯାହା ବି ଖାଲି ଥିଲା ତାକୁ ଫିଲ୍ କରିଦେବେ। ଫିଲ୍ କରିଦେଲା ପରେ ଆପଣ ପାଣି ଦେଇଦେବେ। ଭଲସେ ପାଣି ଦେବେ, ସେମିତି ଗ୍ରୋ ବ୍ୟାଗ୍ ତଳେ ପାଣି ବାହାରିଯିବ। ସେମିତି ଫାର୍ଷ୍ଟ ଟାଇମ୍ ଭଲ ଭାବରେ ଦେବେ ପାଣିଟା, ଯାହାଦ୍ୱାରା କି ସେ ଭଲ ଭାବରେ ଚେରଟା ଗ୍ରୋଥ୍ କରିପାରିବ। ପାଣି ଦେଇ ସାରିଲା ପରେ ତାକୁ ସେମି ସେଡ଼୍ ଏରିଆରେ ରଖିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ ତେଣୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ନିହାତି।